ଦେଖନ୍ତୁ ଚଲେଇବେ। ତ ଏଟା ହେଲା ଆମର ମାର୍ଚିଂ ଲିଭର। ପ୍ରେସ୍ କରି ରଖିବେ। ତ ଆପଣଙ୍କର ରାସ୍ତା ଟର୍ଣ୍ଣିଂ ଆସିଲା। ଦେଖନ୍ତୁ ମାର୍ଚିଂ ଚାଲିଛି। ବର୍ତ୍ତମାନ ଚାହିଁବେ ବାହାକୁ କାଟିବାକୁ ବାହାକୁ କାଟିପାରିବେ। ତାପରେ ଲିଭରଟାକୁ ଛାଡ଼ିକି ଡାହାଣ ପଟ ଲିଭରଟାକୁ ପ୍ରେସ୍ କରି ରଖିବେ। ଏଇଠି ଆସିଲା ଆମର ଡାହାଣକୁ କଟିବାର। ଡାହାଣ ପଟ ଲିଭରକୁ ଛାଡ଼ିଦେବେ। ବାଁ ପଟ ଲିଭରକୁ ମାର୍ଚିଂ କରି ରଖିବେ ଏବଂ ଏମିତି କଟିବ। ଆଉ ଗୋଟେ ବି ଅଛି ଜ୍ୟାକଅପ୍ କରି କାଟି ହେବ। ତ ବର୍ତ୍ତମାନ ଆମେ ଏମିତି ମାର୍ଚିଂ ଶିଖିଲେ। ସମୁଦ୍ର କୂଳରେ କାମ ହେଉଛି ପଥର ବନ୍ଧ। ତଳେ ଗୋଟେ ରଖିଦେବା କିଛି ଗୁଡ଼ା ରଖିଦେଲେ ଯଦି ସିଧା ରୋଡ଼ ହେଇଥାଏ ମାର୍ଚିଂ କରିବେ। ଆଉ ସବୁବେଳେ ଅସୁବିଧା ଦେଖି କରିବେ ନାହିଁ, କାରଣ ମାର୍ଚିଂ ଲିଭରଟା ସବୁବେଳେ ସିଧା ରୋଡ଼ ପାଇଁ ଯଦି ଫାଙ୍କା ଅଛି କିଛି ଘରେ କି କୌଣସି ଇଏ ନାହିଁ ବୋଲି ମୁଁ ସେଥିପାଇଁ ମାର୍ଚିଂ ଲିଭର ତଳେ ବର୍ତ୍ତମାନ ଗୋଟେ ପାଣି ବୋତଲ କି ଗୋଟେ କୌଣସି ଜିନିଷ ରଖିଦେଲେ ମାର୍ଚିଂ ଲିଭର ଅଟୋମେଟିକ୍ ଚାଲିବ। ଭାଇମାନେ ଦେଖୁଛନ୍ତି ମେସିନ୍ ବିଷୟରେ ଅଧିକା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ।